ଟ୍ରାଭେଲର, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ଲବ ହାଁସଦା ବା ମୁଁ ଟ୍ରାଭେଲର ଭାବରେ। ସିଏ ହେଉଛନ୍ତି ଓଡ଼ିଶାର ବଡ଼ ବ୍ଲଗର, ୟୁଟ୍ୟୁବର। ୟୁଟ୍ୟୁବର ହେବା ପୂର୍ବରୁ କ'ଣ କରୁଥିଲେ ଆଉ ଏତେ ଶୀଘ୍ର ଏତେ ବଡ଼ ୟୁଟ୍ୟୁବର ହୋଇପାରିଲେ କେମିତି? ସେ ମନ୍ଥଲି ଇନକମ୍ କେତେ କରୁଛନ୍ତି? ଆଉ ସିଏ ୟୁଟ୍ୟୁବର ହେବା ପୂର୍ବରୁ କ'ଣ କରୁଥିଲେ, କେଉଁ କାମ କରୁଥିଲେ? ଏମିତି ବି କାମ ତାଙ୍କୁ କରିବାକୁ ଯାହାକି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଲବ ହାଁସଦା କେତେ ପାଠ ପଢ଼ିଛନ୍ତି ଆଉ ଏବେ ପର୍ଯ୍ୟନ୍ତ କେତୋଟି ଦେଶ ବୁଲି ସାରିଲେ, ସବୁକିଛି ମୁଁ ପଏଣ୍ଟ ମାଧ୍ୟମରେ ନୋଟ୍ କରିଛି। କେଉଁ ପଏଣ୍ଟରେ ବି ତାଙ୍କ ଇନକମ୍ କି କ'ଣ ବି କହିଦେଇପାରେ, ତ ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ପ୍ରଥମରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ ଟେ କରିଦେବେ। ଚାଲ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1, ଲବ ହାଁସଦା ରହୁଥିଲେ ମୟୂରଭଞ୍ଜ ଜିଲ୍ଲା ଗୋଟିଏ ଛୋଟ ଗ୍ରାମରେ। ଯେତେବେଳେ ଲବ ହାଁସଦା ଜନ୍ମ ହୋଇନଥିଲେ, ସେତେବେଳେ ତାଙ୍କ ମାଆଙ୍କୁ ତାଙ୍କ ପରିବାରଠୁ ଟର୍ଚର କରି କାଢ଼ି ଦେଇଥିଲେ। ତାପରେ ତାଙ୍କ ମା ଗଲେ ଜାମସେଦପୁର କାମ କରିବା ପାଇଁ। ସେଥିରୁ କାମ କରି ଆସିଲେ, ଭଦ୍ରକରେ ଗୋଟିଏ ଛୋଟ କୁଡ଼ିଆ ଘରଟିଏ ବନେଇ ରହିବାକୁ ଲାଗିଲେ। ଦେନ୍ ହାଣ୍ଡି ବନେଇବା କାମ ଚାଲୁ କରିଦେଲେ ଆଉ ତାଙ୍କ ବାପା ଚାଷ କାମ କରୁଥିଲେ। ଲବ ହାଁସଦା ପାଠ ପଢ଼ିଛନ୍ତି 10th exam ଦେଇଥିଲେ, ହେଲେ ଭଲ ହୋଇନଥିଲା। ଆଉ ତାଙ୍କ ପରିବାରରେ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ସେଥିପାଇଁ ସେମାନେ କାମ କରିବା ପାଇଁ ଚାଲିଗଲେ। ପ୍ରଥମ ରୋଜଗାର ଆରମ୍ଭ କଲେ ଭଦ୍ରକର ଗୋଟେ ରେଷ୍ଟୁରାଣ୍ଟରେ। ସେଥିରେ ପୁଣି ଥାଲି ଉଠାଇବା, ଥାଲି ଧୋଇବା, ଏହି କାମ କରୁଥିଲେ ଆଉ ସେଥିରୁ ମିଳୁଥିଲା ମାସକୁ 300 ଟଙ୍କା। ଏଇଟା ହେଉଛି 2013 ବର୍ଷର କଥା। ସେଥିରୁ ଗଲେ ବାହାର ରାଜ୍ୟକୁ, ଗୋଟେ ରବର ଫ୍ୟାକ୍ଟ୍ରିରେ ହେଲ୍ପର ଭାବରେ କାମ କଲେ। ସେଇ ଲେବରରୁ ଦେଖି ଦେଖିକି ସେମାନେ ରବର କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ହେଡ୍ ହେଲେ ଆଉ ସେଥିରେ ତାଙ୍କୁ ମିଳୁଥିଲା ମାସକୁ 25,000 ଟଙ୍କା। ଏଇଟା ହେଉଛି 2017-18 ବର୍ଷର କଥା। ତାପରେ ସେଇ କାମ ବି ଛାଡ଼ିଦେଲେ, କାହିଁକି ନା ତାଙ୍କୁ ଗୋଟେ କାମ ବହୁତ ସମୟ ପର୍ଯ୍ୟନ୍ତ କରିବାକୁ ବୋର୍ ଲାଗେ। ଆଉ ତାଙ୍କର ମେନ୍ ମକସଦ ଥିଲା ନାଁ କମାଇବା। ସିଏ ଭାବୁଥିଲେ କିଛି ନୂଆ, କିଛି ୟୁନିକ୍ ଜିନିଷ କରିକି ସେମାନେ ନାଁ କମାଇବେ, ଯେଉଁଟାକି ଲୋକେ କରୁନାହାନ୍ତି, ସେଇ ପ୍ରକାର ସେମାନେ କରିବାକୁ ଚାହୁଁଥିଲେ। ସିଏ ଦେଖିଲେ କି ତାଙ୍କ ଆଦିବାସୀ ଜନଜାତିରେ ବହୁତ ଲୋକ ଏବେ ମଧ୍ୟ ବହୁତ ନିଚା ଜାତିରେ ଅଛନ୍ତି। ତ ତାହାକୁ ସେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇଲେ ଆଉ ଲୋକମାନେ ତାକୁ ଦେଖିବାକୁ ଲାଗିଲେ। ତ ସିଏ ପ୍ରଥମେ ଯାଇଥିଲେ ଇଥୋପିଆ। ଇଥୋପିଆର ତାଙ୍କ ପ୍ରଥମ ଦେଶ ବୁଲିବା ଷ୍ଟାର୍ଟ ହୋଇଯାଇଥିଲା ଆଉ ଏବେ ପର୍ଯ୍ୟନ୍ତ ସିଏ 40ଟି ଦେଶ ବୁଲି ସାରିଛନ୍ତି। ତ ଏଇ ଦେଶ ବୁଲାରେ ତାଙ୍କର ବହୁତ ଲସ୍ ବି ହୋଇଛି ଆଉ ବହୁତ ଇନକମ୍ ବି ହୋଇଛି। ଯାହାକି ତାଙ୍କର ଶ୍ରୀଲଙ୍କାରେ ଗୋଟେ ଡ୍ରୋନ୍ ହଜି ଯାଇଥିଲା ବା କୁଆଡ଼େ ଗଲା ସିଏ ଜାଣିପାରିଲେନି। ଆଉ ତାପରେ ଗୋଟେ କ୍ୟାମେରା ବି ଚୋରି ହୋଇଥିଲା, ଯାହାକି ଆପଣମାନେ ଜାଣିଥିବେ। ସେ କ୍ୟାମେରା ଇଥୋପିଆରେ ଚୋରି ହୋଇଥିଲା, ଯାହାର ଦାମ ହେଉଛି 3 ଲକ୍ଷ ଟଙ୍କା ଆଉ ଡ୍ରୋନ୍ର 1.5 ଲକ୍ଷ ଟଙ୍କା। ତ ଏମିତିକା ତାଙ୍କ ଲସ୍ ବି ହୋଇଛି ଆଉ ସେ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ ବି କରୁଛନ୍ତି। ଦେଶ ବୁଲାରେ ଯେଉଁ କ୍ୟାମେରା ବ୍ୟାଗ୍ ନିଜ ସାଙ୍ଗରେ ନେଇକି ଯାଆନ୍ତି, ସେଇ ବ୍ୟାଗ୍ରେ ପ୍ରଥମରେ ଥିଲା 8 ଲକ୍ଷ ଟଙ୍କାର ଜିନିଷ ଆଉ ଏବେ ଅଛି 3 ଲକ୍ଷ ଟଙ୍କାର। କାରଣ ଆପଣ ଜାଣିପାରିଥିବେ କି କ୍ୟାମେରା ଚୋରି। ଏବେ ଜାଣିବା ଲବ ହାଁସଦାଙ୍କର ବାହା ହେବା କଥା। ସେହି ଝିଅ ଯାହା ସାଙ୍ଗରେ ଦୁବାଇ ବୁର୍ଜ ଖଲିଫା ଆଗରେ ଫଟୋ ହେଇ ସାମ୍ନାକୁ ଆସିଥିଲା, ସେଇ ଝିଅ ହେଉଛି ଲବ ହାଁସଦାଙ୍କର ଜିଏଫ୍। ସେ ନିଜେ କହିଛନ୍ତି ଆଉ ତାଙ୍କ ସହ ବାହା ବି ହୋଇପାରନ୍ତି। କନଫର୍ମ କହିନାହାନ୍ତି କି ବାହା ହେବି। ଆଉ ଏବେ ଲାଷ୍ଟ ଜାଣିବା ଲବ ହାଁସଦାଙ୍କର ମନ୍ଥଲି ଇନକମ୍ କେତେ। ତାଙ୍କର ଏବେ ହେଉଛି ମନ୍ଥଲି ଇନକମ୍ 1.5 ଲକ୍ଷ ଟଙ୍କା, ଯାହାକି ତାଙ୍କ ଦେଶ ବୁଲାରୁ ହେଉଛି। ଏଇଟା ମୁଁ କହୁନି, ସିଏ ନିଜେ କହିଛନ୍ତି ଗୋଟେ ପଡକାଷ୍ଟ। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ।